ମାର୍ଚ୍ଚ 16, 17, 18 ଆଗାମୀ 3 ଦିନ ପାଣିପାଗ କିପରି ରହିବ ଓଡ଼ିଶାରେ? ଆସୁଛି କାଳବୈଶାଖୀ ବର୍ଷା, ରାଜ୍ୟରେ କୁଆପଥର ବର୍ଷାର ସମ୍ଭାବନା। ହଁ ଆଜ୍ଞା, ମୁଁ ଅଛି କଳାକାହ୍ନୁ ସାମନ୍ତରାୟ। ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ମାର୍ଚ୍ଚ 16 ତାରିଖ କଥା, ଦିନର ତାପମାତ୍ରା 29 ଡିଗ୍ରୀରୁ ଆରମ୍ଭ କରିକି 38 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ତାପମାତ୍ରା 38ରୁ 40 ଡିଗ୍ରୀ ଗୋଟିଏ ସ୍ଥାନରେ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ତାପମାତ୍ରା ଯଦି କହିବା, 29ରୁ 33 ଡିଗ୍ରୀ, 34 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବାୟୁ ପ୍ରଭାବିତ ହେବା ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା ଟିକେ ଆପେକ୍ଷିତ ପଶ୍ଚିମ ଓଡ଼ିଶାଠୁ କମ୍ ରହିବ। କିନ୍ତୁ ଅପରାହ୍ନ ସମୟ, ଅର୍ଥାତ୍ ଦିନ 1 ପରେ ରାତି 10ଟା 11ଟା ମଧ୍ୟରେ ଯଦି କହିବା, ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା, ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସାରା ଓଡ଼ିଶା ଯଦି କହିବା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା, ପଶ୍ଚିମା ବାୟୁ, ତା ସହିତ ଆରବ ସାଗର ବାୟୁ ଏବଂ ବଙ୍ଗୋପସାଗର ବାୟୁ, ଏ ତିନୋଟି କାରକ, ତା ସହିତ ଘୂର୍ଣ୍ଣିବଳୟ, ନିମ୍ନଚାପ ରେଖା ମଧ୍ୟ ସକ୍ରିୟ ରହୁଛି। ଏସବୁ କାରକ ପାଇଁ ରାଜ୍ୟରେ ଲଗାତାର 3 ଦିନ ଏଇଭଳି ସ୍ଥିତି କ'ଣ ରହିବ। ଅପରାହ୍ନ ସମୟରେ ବର୍ଷାର ସମ୍ଭାବନା ରହିଛି, ଝଡ଼ ବର୍ଷାର ସମ୍ଭାବନା ରହିଛି, କୁଆପଥର ଜନିତ ବର୍ଷାର ସମ୍ଭାବନା। 17 ତାରିଖ, 17 ତାରିଖ ଯଦି କଥା କହିବା, ବହୁ ସ୍ଥାନରେ ଯଦି କହିବା, ଉପକୂଳ ହେଉ, ଉତ୍ତର ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା, ସମସ୍ତ ଜାଗାରେ ଯଦି କହିବା, ତାପମାତ୍ରା 29ରୁ 36 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଗୋଟିଏ ସ୍ଥାନରେ 38 ଡିଗ୍ରୀ ମଧ୍ୟ ଯାଇପାରେ। କିନ୍ତୁ ଅପରାହ୍ନ ସମୟରେ ଯଦି କହିବା, ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ଯଦି କହିବା, ସେମ୍ କଣ୍ଡିସନ୍ ରହିବ। ଦିନରେ ତାପମାତ୍ରା ସେ 33ରୁ 36 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଗୋଟିଏ ସ୍ଥାନରେ 38 ଡିଗ୍ରୀ ମଧ୍ୟ ଯାଇପାରେ। କିନ୍ତୁ ଅପରାହ୍ନ ସମୟରୁ ରାତି ମଧ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ମଧ୍ୟ ସମୟ ସମ୍ଭାବନା ରହିଛି। ଘଡ଼ଘଡ଼ି ଜନିତ ବର୍ଷା, କୁଆପଥର ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବର୍ଷା ସମୟରେ, ଘଡ଼ଘଡ଼ି ସମୟରେ ପଦାକୁ ନ ବାହାରିଟା ଭଲ। ଏଇଭଳି 3 ଦିନ କଣ୍ଡିସନ୍ ରହିବ। ଆଉ ଯଦି ଆଗକୁ କିଛି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଲାଇକ୍ ସେୟାର କରି। ରହିଲି, ନମସ୍କାର।